ଦେଖନ୍ତୁ, ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅନ୍ତର୍ଗତ ଡଙ୍କାଡ଼ି ପାହାଡ଼ରେ ଆଜି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି, ଯାହା ଆମେ ସୂଚନା ପାଇଛୁ। ଡଙ୍କାଡ଼ି ପାହାଡ଼ରେ ସକାଳୁ ଯେତେବେଳେ ଏଠି ୱାଗନ୍ ମରାଯାଉଥିଲା, ସେ ସମୟରେ ଅଟଡ଼ା ଖସିଛି। ତା ତଳେ ଅନେକ ଅନେକ ଶ୍ରମିକ ଏବଂ ମେସିନ୍ ରହିଥିବା ଯାହା ସ୍ଥାନୀୟ ଲୋକଙ୍କ ପାଖରୁ ଆମେ ସୂଚନା ପାଇଛୁ। ଏବଂ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଗୋଟେ ଜଣେ ଲୋକଙ୍କର ମୃତଦେହ ବର୍ତ୍ତମାନ ସୁଦ୍ଧା ଯାହା ଚିହ୍ନଟ ହେଉଛି, ଏବଂ ସେ ଯେଉଁ ଅତଡ଼ା ଖସିଛି ତା ମଧ୍ୟ ଥିବା ମଧ୍ୟ ଆମେ ସୂଚନା ପାଇଛୁ। ଏବଂ ଏଠି ମଧ୍ୟ ଧର୍ମଶାଳା ତହସିଲ ଯିଏ ତହସିଲଦାର ଅଛନ୍ତି ଶୁଭଙ୍କର ମହାନ୍ତି, ସେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି। ତା ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ଏବଂ ଜେନାପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବଂ ଯଦି ଆମେ ଦେଖିବା, ବର୍ତ୍ତମାନ ଜେସିବି ମାଧ୍ୟମରେ ସେହି ସ୍ଥାନରୁ ମାଟି କଢ଼ା ଯାଉଛି, ଏବଂ ଘଟଣାସ୍ଥଳରେ ଆଉ କିଏ ଲୋକ ତା ଭିତରେ ରହିଛନ୍ତି କି ନ ରହିଛନ୍ତି ସେଥିପାଇଁ ମଧ୍ୟ ବର୍ତ୍ତମାନ ଇନକ୍ୱାରୀ ଚାଲିଛି। ତ ଆସନ୍ତୁ ଶୁଣିବା ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ବାସିନ୍ଦା ଯିଏ ଅଛନ୍ତି କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଡଙ୍କାରୀ ପାହାଡ଼ରେ ସକାଳୁ ସକାଳୁ ଆମେ ଜାଣିଲୁ ଯେ ୱାଗନ ବ୍ଲାଷ୍ଟିଂ କରି ବହୁ ପରିମାଣ ଲୋକ ସେ ପାହାଡ଼ ତଳେ ମାଟି ଧସିଲା ମରିଯାଇଛନ୍ତି, କିନ୍ତୁ ସ୍ପଟ୍ ଉପରେ ଯେଉଁ ଲୋକମାନେ ଆସି ଦେଖିଲେ ତାଙ୍କ ଡେଡ଼୍ ବଡ଼ି ଦେଖିଲେ, ଭିତର ଜାଗା ବି କହିହେଉନି। ପ୍ରଶାସନ ଆକୁ ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇଛି, ଏପର୍ଯ୍ୟନ୍ତ ପ୍ରଶାସନର ଦେଖା ନାହିଁ। ଆଜି ବି ପ୍ରଶାସନ ଡଙ୍କାରୀ ମହିଷାର ପଞ୍ଚାୟତ ସୋମବାର ପଞ୍ଚାୟତ ରାଲି କରିଛି, ଏସବୁ ଶୁଣିଲା ପରେ ବି ସେ ତାର ରାଲିରେ ବ୍ୟସ୍ତ। ଏ ଯେଉଁ ନିରୀହ ଜୀବନ ବଳି ପଡ଼ିଲେ, ଇଏ ଆମର ଲୋକାଲ ଲୋକ ନୁହନ୍ତି, ଲୋକାଲ ଲୋକକୁ ଏ ମାଫିଆ ବିନା ଲିଜ୍ରେ କାମ କରି ପ୍ରଶ୍ରୟ ଦେଉନାହାନ୍ତି, କାଳେ ଧରା ପଡ଼ିଯିବେ। ଏମାନେ ସବୁ ବାହାର ଜାଗାରୁ ଆସନ୍ତି, ଏଇଭଳି ଭାବରେ ମାଫିଆମାନେ ପଇସା ଦେଇ ଡଙ୍କାରୀର ତ ସାଧାରଣ ଘରେ ଘରେ ବଟି, ଏମାନଙ୍କୁ ହାତରେ ରଖିକିରି ପଇସା ଦେଇକିରି ଏଭଳିଆ କାମ କରୁଛନ୍ତି, ବାହାର ଲୋକମାନେ ମରିଗଲା ପରେ ଚାପି ଦେଉଛନ୍ତି। ଆଉ ଆମେ ଅନୁମାନ କରୁଛୁ 5-7 ଜଣ, କାରଣ ୱାଗନ୍ ବ୍ଲାଷ୍ଟିଂ ଚାଲିଛି, ସେଟା ପୋତା ହେଇଛି, ତଳେ ଗାଡ଼ି ଅଛି, ଗାଡ଼ିର ହେଲ୍ପର ଥିବ, ଡ୍ରାଇଭର ଥିବ, ଆଉ ବି ଅନ୍ୟମାନେ କିଏ ଥିବେ, ଅନୁମାନ କରାଯାଉଛି 5-7 ଜଣ ନିହାତି। 5 ଆମେ ଦେଖିଲୁ, ଦେଖିବାକୁ ଛାଡ଼ୁନଥିଲେ, ଦେଖିବା ପାଇଁ ଛାଡ଼ୁନଥିଲେ, କିନ୍ତୁ ଆମେ ଜବରଦସ୍ତ ଗଲୁ, ଦେଖିଲୁ, ଜଣେ ଲୋକକୁ ସ୍ପଷ୍ଟ ଆମେ ଦେଖୁଛୁ। ପୋଲିସ ବାହିନୀମାନେ ଆସୁଛନ୍ତି, ସବୁ ଆମର ଲୋକାଲ ଯେଉଁମାନେ ଆସୁଛନ୍ତି ଜଣେ ଲୋକକୁ ଦେଖୁଛନ୍ତି ସ୍ପଷ୍ଟ। ଲ୍ୟାଣ୍ଡସ୍ଲାଇଡ଼୍ ଭଳି ଲାଗୁଛି, ତାର ଆମେ ଆସେସମେଣ୍ଟ କରୁଛୁ ଏବଂ ରେସ୍କ୍ୟୁ ଷ୍ଟାର୍ଟ କରୁଛୁ, କହିହେବନି ବର୍ତ୍ତମାନ। ନାଇଁ, ଆମେ ବର୍ତ୍ତମାନ ମେସିନ୍ ଡିପ୍ଲୟ କରୁଛୁ ଏଠି, ପୋକ୍ଲିନ୍ ଡିପ୍ଲୟ କରି ଷ୍ଟାର୍ଟ କରିଦେବୁ ସାଙ୍ଗେ ସାଙ୍ଗେ। ତେଣୁ ଆମେ ପବ୍ଲିକ୍ ରିକ୍ୱେଷ୍ଟ କରୁଛୁ, ଆଟଲିଷ୍ଟ ସାଇଟ୍ କ୍ଲିୟରାନ୍ସ ଦେଲା ପରେ ଇମିଡ଼ିଏଟଲି ଆମେ ଷ୍ଟାର୍ଟ କରୁଛୁ। ନାଇଁ, ସେଟା ଆସେସମେଣ୍ଟ କରିବାକୁ ପଡ଼ିବ, ଆଇଦର ଲିଜ୍ରେ ଥିଲା କି ଟ୍ରାଞ୍ଜିଟ୍ ଏରିଆ। ପାହାଡ଼ ଖସିକରି ଲୋକ 10-30 ଜଣ ମରିଛନ୍ତି ବୋଲି ଅଚାନକ ଆମେ ସାଙ୍ଗେ ସାଙ୍ଗେ ଘରୁ ବାହାରିକରି ଆସି ଏଠି ଦେଖିଲୁ, ଆସ୍ତେ ଆସ୍ତେ ଲୋକ ଜମା ହେଲେଣି। ଜମା ହେଲା ଭିତରେ ଦେଖିଲୁ ଗୋଟେ ୱାଗନ୍ ହୋଲ୍ ମରା ହେଉଛି, ଖବର ପାଉଛୁ ଯେ ତଳେ ଗୋଟେ ମେସିନ୍ ହେଟାଜି ମେସିନ୍ ଟାଣୁଥିଲା ପଥର, ଆଉ ଉପରେ ଗୋଟେ ମେସିନ୍ ମାଟି ଖସଉଥିଲା, ଉପର ମେସିନ୍ଟି ପଳେଇଛି, ତଳ ମେସିନ୍ଟି ପ୍ଲସ୍ ୱାଗନ୍ ହୋଲ୍ର ଯେତିକ ଲେବର ଥିଲେ ତା ତଳେ ସବୁ ଅତଡ଼ା ଖସିଲା ପରେ ତା ତଳେ ସବୁ ଚାପି ହୋଇଯାଇଛନ୍ତି। ଯେଉଁ ୱାଗନ୍ ହୋଲ୍ରେ ଯେଉଁ ଭାଇବ୍ରେଟ୍ ହେଉଛି, ଭାଇବ୍ରେଟ୍ ହେଇକିରି ଅତଡ଼ା ଖସିଛି, ତା ଦେହରେ ଲୋକ ମରିଯାଇଛନ୍ତି। ସ୍ପଟ୍ରେ ଗୋଟେ ଲୋକ ଦେଖା ହେଉଛି ଇଏ ହେଇଛି ବୋଲି, ମେସିନ୍ଟା ତଳେ ଚାପି ହେଇଯାଇଛି। ଆଉ ପ୍ରଶାସନ ଏଠି ଥିଲା ଅବସ୍ଥାରେ ଆମେ ଯେତେବେଳେ ପ୍ରଥମ ଆସିଲୁ, ପ୍ରଶାସନ ଆମକୁ କହିଲେ ନାହିଁ ଏଠି ସେମିତି କିଛି ହେଇନି, ଆମକୁ ଛାଡ଼ୁନଥିଲେ, ତାପରେ ଦେଖିଲା ବେଳକୁ ଗୋଟେ ଲୋକ ସ୍ପଟ୍ ଡେଟ୍ ହେଇଯାଇଛି। ଏଠି ସ୍ଥିତି ଦେଖିଲି ଶ୍ରମିକ ଯେଉଁଭଳି ଭାବରେ, ଆପଣ ଦେଖନ୍ତୁ କିଭଳି ପରିସ୍ଥିତି ସୃଷ୍ଟି ହେଇଛି, ଶ୍ରମିକ କେତେ ଶ୍ରମିକ ମୃତ୍ୟୁ ହେଇଛି ସେ କଥା କିଏ କହିବ। ଏଠି ପ୍ରଶାସନ ଖୋଳି ପାରୁନାହାନ୍ତି, ପ୍ରଶାସନ ଏଠି ତା ଉପରେ କୌଣସି ପ୍ରକାର ପଦକ୍ଷେପ ନେବାକୁ ନିଜେ ମଧ୍ୟ ଡରୁଛନ୍ତି, ଆମକୁ ଅଟକାଉଛନ୍ତି, ଏଇଥିପାଇଁ ଅଟକାଉଛନ୍ତି। ଆମେ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଦୁର୍ଘଟଣା ହେବା ପୂର୍ବରୁ ବ୍ୟବସ୍ଥା କରନ୍ତୁ, ପ୍ରତିବନ୍ଧକ ଲଗାନ୍ତୁ, ତେବେ ଯାଇକି ଏ ଜିନିଷ କିଛି ସୁଧୁରିବ। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ, ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।